ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଲକିକୁ ଆଉ ଆପଣ ଏମିତି ଲେଟେଷ୍ଟ ଭିଡ଼ିଓ ଓଡ଼ିଆରେ ଦେଖିପାରିବେ। ଫ୍ରେଣ୍ଡ ଆଜି ଆପଣ ମୁଁ କହିବି ତ ଫୋନ୍ ଇଣ୍ଟରଫେସ୍ ଆଇକନ୍ କେମିତି ଚେଞ୍ଜ କରିବା ଆଉ ଫୋନ୍କୁ ଆଟ୍ରାକ୍ଟିଭ୍ କେମିତି ବନେଇବା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖିବେ ସେମିତି କାବା ହେଇଯିବ ଯେ ଫୋନ୍ ବଢ଼ିଆ ଦେଖାଯାଉଛି ଆର କେମିତି କରୁଛନ୍ତି ପଚାରିବେ ସାଙ୍ଗମାନଙ୍କ ଆଗରେ ନିଜ ଫୋନ୍କୁ ଆଉ ଦାମିକିଆ ଫୋନ୍ କରିପାରିବେ। ତାହେଲେ ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ କହିବି ଫୋନ୍ କିନ୍ତୁ ଆଟ୍ରାକ୍ଟିଭ୍ ବନେଇବା କିନ୍ତୁ ଆଇକନ୍ ଚେଞ୍ଜ କରି ହେଲା। ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼େ ଦେଖନ୍ତୁ ଆଇକନ୍ ଦେଖନ୍ତୁ ଏବେ କେମିତି ଅଛି ମୋର ଦେଖନ୍ତୁ ଚାରିକଣା ହେଇକି ଅଛି ହେଲା ଓଡ଼ିଆରେ କହୁଛି ଚାରିକଣା ହେଇକି ଅଛି। ତାକୁ କେମିତି ମାନେ ଆହୁରି ବିୟୁଟିଫୁଲ୍ ଆହୁରି ସୁନ୍ଦର ବନେଇବେ ତ ସିମ୍ପଲି ଆପଣ ଯିବେ ସ୍କ୍ରିନ୍କୁ ଦବେଇ ଧରିବେ ହେଲା। ଦବେଇ ଧରିଲା ପରେ ସେଇଠୁ ଲେଖିଥିବ ଏଠି ଆଲେଫର ୱେଷ୍ଟ ହୋମ୍ ସେଟିଂ ତ ଆପଣ ହୋମ୍ ସେଟିଂକୁ ପଳେଇବେ। ହୋମ୍ ସେଟିଂ ଯାଇକି ଚେଞ୍ଜ ଆଇକନ୍ ସ୍ପେସ୍ ଏଇଠି ଯିବେ ଭାରି ହେଲା। ଯାଇ ଦେଖନ୍ତୁ ଏଠି ମାନେ ଚେଞ୍ଜ ଆଇକନ୍ ସାଫ୍ କେତେ ସିଷ୍ଟମ୍ ଦେଇଛି ସିଷ୍ଟମ୍ ବିକଲ୍ପ ରାଉଣ୍ଡର୍ସ ସିକ୍ୱେନ୍ସ ମାନେ ଏମିତି ବହୁତ କ୍ୟାଟେଗୋରୀ ଦେଇଛି ମ୍ୟାକ୍ସିମମ୍ 6ଟା ଖଣ୍ଡେ ଦେଇଛି ହେଲା। ତା ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି ଦେଖନ୍ତୁ ଆକୁ ଆପ୍ଲାଏ କଲି ଦେଖିପାରୁଥିବେ ମୋ ଗୋଲ ହେଇଗଲା ମୋ ଆଇକନ୍ ଚେଞ୍ଜ ହେଇଗଲା ହେଲା ଦେଖିପାରୁଥିବେ। ତେବେ ଆଉ ଗୋଟେ କରିକି ଦେଖାଉଛି ଦେଖନ୍ତୁ ଆଉ ସବୁ ଚେଞ୍ଜ ହେଇଗଲା। ଆଉ ଗୋଟେ ବି ଦେଖୁଛି ଦେଖନ୍ତୁ ଆଉ ସବୁ ଚେଞ୍ଜ ହେଇଗଲା। ତ ସିମ୍ପଲି ଆପଣ ଏଇଭଳି ଭାବରେ ଆପଣ ଫୋନ୍ର ଆଇକନ୍କୁ ଚେଞ୍ଜ କରିପାରିବେ ଆଉ ନିଜ ଫୋନ୍କୁ ବହୁତ ଆଟ୍ରାକ୍ଟିଭ୍ ବନେଇ ପାରିବେ ହେଲା। ଏଇ ଥିଲା ଭିଡ଼ିଓ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ ହେଲା।